ରୋମା ଆଉ ସୀମା ଦୁହେଁ ଦୁଇ ଭଉଣୀ। ତାଙ୍କୁ ମା ମାର୍କେଟ ପଠେଇଥିଲେ ପରିବା ଆଣିବା ପାଇଁ। ସେମାନେ ଚାଲି ଚାଲି ମାର୍କେଟ ଯାଉଥିଲେ। ରୋମା କହିଲା ସୀମାକୁ, ଆରେ ସୀମା, କଣ କଣ ଭେଜିଟେବୁଲ ଆଣିବା କହିଲୁ? ସୀମା କହିଲା, ଚାଲେ ମାର୍କେଟରେ ଯାହା ଥିବ ସେଇଆ ଆଣିବା। ସେମାନେ ପରିବା ମାର୍କେଟରେ ପହଞ୍ଚିଲେ ଆଉ ମାମା ଯାହା ସବୁ ପରିବା କହିଥିଲେ ସେ ସବୁ ପରିବାକୁ ବ୍ୟାଗରେ ନେଇ ଚାଲି ଚାଲି ଆସିଲେ। ଖରା ଜୋର ହଉଥାଏ, ଦୁଇ ଭଉଣୀ ଯାକ ଚାଲି ଚାଲି ଆସୁଥାନ୍ତି। ବେଳେ ମାର୍କେଟରୁ ପରିବା ଭାରି ଓଜନ ଲାଗୁଥାଏ, ବ୍ୟାଗଟାକୁ ଟେକି ହଉନଥାଏ। ରୋମା ସୀମାକୁ କହୁଥାଏ, ଆସେ ଶୀଘ୍ର ଯିବା, ତୁ କେତେ ଲେଟ୍ କରୁଛୁ? ସୀମା କହୁଛି, ରୋମା, ମୁଁ ଚାଲି ପାରୁନି, ଖରା ଜୋର ହଉଛି, ମତେ ବି ଭାରି ଶୋଷ ଲାଗୁଛି, କଣ କରିବି କହିଲୁ? ରୋମା କହୁଥାଏ, ହଉ ତୁ ଆ। ଦୁଇ ଜଣ ଛୁଆଙ୍କୁ ନିଛାଟିଆ ରାସ୍ତାରେ ଦେଖି, ଏକୁଟିଆ ପାଇ ଜଣେ ଛୁଆ ଧରା ତାଙ୍କୁ ଫଲୋ କରୁଥାଏ ଆଉ ତାର ଉଦ୍ଦେଶ୍ୟ ଥାଏ ସେ ଛୁଆ ଦିଟାଙ୍କୁ ସେ କେମିତି ଚୋରି କରି ନବ। ସେଥିପାଇଁ ତାଙ୍କୁ ସେ ବାରମ୍ବାର ଫଲୋ କରୁଥାଏ। ସେ ଯୁଆଡେ ଯାଉଥାନ୍ତି, ଇଏ ବି ତାଙ୍କୁ ଫଲୋ କରୁଥାଏ। ତାପରେ ସେ ପିଲା ଚୋର ପିଲା ଦି ଜଣଙ୍କର ଆଗକୁ ଯାଇକି କହିଲା, ନିଅ, ଏ ପାଣି ପିଇ ଦିଅ, ଏ ଥଣ୍ଡା ପାଣି ପିଇଦେଲେ ତମକୁ ବହୁତ ଭଲ ଲାଗିବ, ଖରା ଜୋର ହଉଛି, ତାପରେ ତମେ ତମ ଜାଗାକୁ ଚାଲିଯିବ। ରୋମା ଆଉ ସୀମା ମନା କଲେ, କହିଲେ, ନାଇଁ, ମାମା ଆମକୁ ମନା କରିଥିଲେ ବାଟରେ କାହାଠାରୁ କିଛି ନ ନବା ପାଇଁ, ଆମେ ନବୁନି। ପିଲା ଚୋର ଜଣକ ବିଶ୍ୱାସ ଦବା ପାଇଁ କହିଲା, ନିଅ, କିଛି ବି ହବନି, ମୋ ଉପରେ ଭରସା ରଖ, ମୁଁ ତମ ଘର ପାଖେ ନେଇ ଛାଡିଦେବି। ସେ ଲୋକର କଥା ଉପରେ ଭରସା କରି ଦୁଇ ଭଉଣୀ ଯାକ ତାଠୁ ପାଣି ଆଣି ପିଇବାକୁ ଲାଗିଲେ। ସେମାନେ ସେ ପାଣିକୁ ପିଇ ସାରିଲା ପରେ ରୋମା ସୀମାକୁ କହିଲା, ସୀମା, ମୋ ମୁଣ୍ଡ ବୁଲାଉଛି। ସୀମା କହୁଛି, ମତେ ବି ଅନ୍ଧାର ଦିଶୁଛି, ମତେ ବି କିଛି ଜାଣିପାରୁନି ରୋମା। ତାପରେ ସେ ପିଲା ଚୋର ଜଣକ କହିଲା, କିଛି ଭାବିବାର ନାହିଁ, ମୁଁ ତମ ଘରେ ନେଇ ଛାଡିଦେବି, ତମେ କେବଳ ମୋ ପଛେ ପଛେ ଆସ। ସେ ପିଲା ଚୋର ଜଣକ ବିରାଟ ବଡ ତାନ୍ତ୍ରିକ ଥିଲା। ସେ ମା କାଳୀଙ୍କ ପାଖରେ ଛୋଟ ପିଲାଙ୍କୁ ନେଇ ବଳି ପକାଉଥିଲା। ସେ ଏ ଦୁଇ ଭଉଣୀକୁ ଜୁସ୍ ଦେଲା ପରେ ଏମାନେ କିଛି ଜାଣି ବି ପାରିଲେ ନାହିଁ ତାଙ୍କର କଣ ହଉଥାଏ କଣ ନାହିଁ। କେବଳ ସେ ଲୋକ ଯୁଆଡେ ଯାଉଥାଏ, ଏମାନେ ତା ପଛେ ପଛେ ଯାଉଥାନ୍ତି। କିନ୍ତୁ ଆସିଲା ବେଳେ ମାମା ତାଙ୍କ ମୋବାଇଲର ଲୋକେସନ ଅନ୍ କରିଥିଲେ। ସେମାନେ ଯୁଆଡେ ବି ଯାଉଥିଲେ, ମାମା ଘରେ ଲକ୍ଷ୍ୟ କରିପାରୁଥିଲେ। ଦୁଇ ଭଉଣୀ ଯାକ ତ ବେହୋସ ହେଇଯାଇଥାନ୍ତି। ତାଙ୍କୁ ଏସବୁ ଯେମିତି ସ୍ୱପ୍ନ ରାଇଜରେ ବୁଲିଲା ପରି ଲାଗୁଥାଏ। ସେମାନେ କଣ କରିବେ, କିଛି ବି ବାଟ ନଥାଏ। ସେମାନେ ତ ବେହୋସ ହେଇଯାଇଥାନ୍ତି। ମା ଏପଟେ ପିଲାଙ୍କ କଥା ଭାବି ଭାରି ବ୍ୟସ୍ତ ହେଉଥାନ୍ତି। ତାଙ୍କ ମନରେ ସନ୍ଦେହ ହେଲା। ସେ ମୋବାଇଲ କାଢି ଦେଖିବାରୁ ଭାବିଲେ, ଆରେ, ଇଏ ତ ମାର୍କେଟ ଠାରୁ ବହୁତ ଦୂର ଜାଗା ଦେଖଉଛି, ଇଏ କୋଉ ଜାଗା? ମୋ ପିଲା ଦି ଜଣ ଗଲେ କୁଆଡେ? କିଛି ଅସୁବିଧାରେ ପଡିନାହାନ୍ତି ତ? ଏହା ଭାବି କହିଲେ, ନାଇଁ, ମତେ ଯେମିତି ହଉ ସେ ଜାଗାକୁ ଯିବାକୁ ପଡିବ। ପୁଣି ଭାବିଲେ, ମୁଁ ଏକା ଯିବା ଅପେକ୍ଷା ପୋଲିସକୁ ସାଙ୍ଗରେ ନେଇ ଯିବାଟା ବହୁତ ଭଲ ହବ। ତେଣୁ ସେ ପୋଲିସ ଷ୍ଟେସନ ଗଲେ। ମାମା ସବୁ କଥା ଯାଇ ପୋଲିସ ଷ୍ଟେସନରେ ପୋଲିସକୁ ଜଣାଇଲେ। ପୋଲିସ କହିଲା, ଠିକ ଅଛି ମ୍ୟାଡାମ, ଚାଲନ୍ତୁ ଯିବା, ସେ ସ୍ପଟ ଉପରକୁ ଆମକୁ ଯିବାକୁ ପଡିବ। ତାପରେ ସେମାନେ ସେ ସ୍ପଟ ଉପରକୁ ବାହାରି ପଡିଲେ। ସେମାନେ ଦୌଡ଼ି ଦୌଡ଼ି ଯାଇ ସେ ସ୍ପଟ ଉପରେ ପହଞ୍ଚିଲା ବେଳକୁ ଦେଖିଲେ ସେଟା ଗୋଟେ ବିରାଟ ବଡ ତାନ୍ତ୍ରିକର ସେଟ୍। ସେଠି ରୋମା ଆଉ ସୀମା ବେହୋସ ହେଇ ପଡିଛନ୍ତି, କିନ୍ତୁ ତାନ୍ତ୍ରିକ ନାହିଁ। କିନ୍ତୁ ମା କାଳୀଙ୍କ ପାଖରେ ଯାଇ ପୂଜା କରୁଥିଲା ଆଉ ଗୀତ ବୋଲି ବହୁତ ଜୋର ନାଚୁଥିଲା। ସେ ଗୀତରେ ବୋଲୁଥିଲା ଯେ, ମା କାଳୀ, ମହାକାଳୀ, ମୁଁ ଦେବି ଦିଟା ଛୁଆଙ୍କୁ ବଳି। ସତକୁ ସତ ସେ ଜାଗାରେ ମା କାଳୀ ଆବିର୍ଭାବ ହେଇଗଲେ। ଆଉ କହିଲେ, ମୂର୍ଖ, ମୂର୍ଖ ତାନ୍ତ୍ରିକ, ତୁ ପିଲାଙ୍କ ରକ୍ତରେ ହୋଲି ଖେଳି ମତେ ସନ୍ତୁଷ୍ଟ କରିବାକୁ ଚାହୁଁଛୁ ଆଉ ନିଜକୁ ବଳିଆନ କରିବାକୁ ଚାହୁଁଛୁ। ଯଦି ମତେ ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ହାସଲ କରିବାକୁ ଚାହୁଁଛୁ, ତାହେଲେ ଭଲ କାମ କରି ଶିଖ, ତାହେଲେ ମୁଁ ଯାଇ ସନ୍ତୁଷ୍ଟ ହେବି। ଏହା କହି ମା କାଳୀ ସେଠୁ, ମା କାଳୀଙ୍କର ପ୍ରଚଣ୍ଡ କ୍ରୋଧ ଦେଖି ସେ ତାନ୍ତ୍ରିକ ବେହୋସ ହୋଇ ତଳେ ପଡିଗଲା। ପୋଲିସ ସେ ଜାଗାରେ ପହଞ୍ଚିବାରୁ ତାନ୍ତ୍ରିକ ଉଠି କହିଲା, ମୋର ଆଜ୍ଞା ଭୁଲ ହୋଇଯାଇଛି, ମୁଁ ମୋ ଭୁଲ ବୁଝିପାରିଛି, ମତେ ଛାଡି ଦିଅନ୍ତୁ। କିନ୍ତୁ ପୋଲିସ କହିଲା, ନାହିଁ, ତୋ ଭଳି ଲୋକଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ତାକୁ ପୋଲିସ ଷ୍ଟେସନ ନେଇ ଗଲା। ରୋମା ଆଉ ସୀମାଙ୍କୁ ମାମା ଧରି ତାଙ୍କୁ ନେଇକି ଆସିଲେ। ସେମାନେ ବହୁତ ଡରି ଯାଇଥାନ୍ତି, ତଥାପି ମା ତାଙ୍କୁ ତାଙ୍କ ଘରକୁ ନେଇକି ଆସିଲେ। ମାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁ ପିଲା ଦି ଜଣଙ୍କୁ ବଞ୍ଚାଇ ପାରିଲେ, ତାନ୍ତ୍ରିକକୁ ପୋଲିସ ଷ୍ଟେସନରେ ପହଞ୍ଚାଇ ଦେଲେ, କାରଣ ସେ ମନେ ପକାଇ ପିଲାଙ୍କ ମୋବାଇଲରେ ହଟସ୍ପଟ ହିଁ ଅନ୍ କରିଥିଲେ।